ଭିତରକନିକା ଜାତୀୟ ଉଦ୍ୟାନର ନଦୀ ନାଳରେ ବାସ କରୁଥିବା ବିରଳ ବଉଳା କୁମ୍ଭୀରଙ୍କର 114ଟି କୁମ୍ଭୀର ବସା ଚିହ୍ନଟ ହୋଇଛି। ଚିହ୍ନଟ ହୋଇଥିବା 114ଟି କୁମ୍ଭୀର ବସା ମଧ୍ୟରୁ କନିକା ରେଞ୍ଜରେ 102ଟି, ରାଜନଗର ରେଞ୍ଜରେ 10, ଗହିରମଥା ରେଞ୍ଜ ଅଞ୍ଚଳରେ ଗୋଟିଏ, ମହାକାଳପଡ଼ା ରେଞ୍ଜରେ ଗୋଟିଏ କୁମ୍ଭୀର ବସା ଚିହ୍ନଟ କରାଯାଇଛି। ଗତବର୍ଷ 122 ବସା ମଧ୍ୟରୁ କନିକା ରେଞ୍ଜରେ 107ଟି ଓ ରାଜନଗର ରେଞ୍ଜରେ 12, ଗହିରମଥାରେ ଗୋଟିଏ ଓ ମହାକାଳପଡ଼ାରେ ଗୋଟିଏ କୁମ୍ଭୀର ବସା ଅନ୍ତର୍ଭୁକ୍ତ। ଚଳିତ ବର୍ଷ କନିକା ଓ ରାଜନଗର ରେଞ୍ଜରେ କୁମ୍ଭୀର ବସା ସଂଖ୍ୟା ହ୍ରାସ ପାଇଛି। କୁମ୍ଭୀରମାନଙ୍କ ପ୍ରଜନନ ଶେଷ ହେବା ପରେ ନଦୀ ଜୁଆର ମାଡ଼ୁନଥିବା ମା କୁମ୍ଭୀର ହେନ୍ତାଳ ଏବଂ ଖରଖରି ପତ୍ରରେ ମା କୁମ୍ଭୀର ବସା କରି ଅଣ୍ଡାଦାନ ଦେଇଥାଏ। ଗୋଧି ଅଣ୍ଡା ନଷ୍ଟ କରିବାର ସମ୍ଭାବନା ଥିବାରୁ ଅଣ୍ଡାରୁ ଛୁଆ ଫୁଟିବା ପର୍ଯ୍ୟନ୍ତ ବସାକୁ ଜଗି ରହିଥାଏ ମା କୁମ୍ଭୀର। ଏ ସମୟରେ କୁମ୍ଭୀର ହିଂସ୍ର ହୋଇଥାନ୍ତି, ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭିତରକନିକାକୁ ମେ 1 ତାରିଖରୁ ଜୁଲାଇ 31 ପର୍ଯ୍ୟନ୍ତ 3 ମାସ ଧରି ଭିତରକନିକାକୁ ବନ୍ଦ ରଖାଯାଇଥାଏ। ଅନ୍ୟପଟେ କନିକା ରେଞ୍ଜ ଅଞ୍ଚଳକୁ ଜୁଆର ମାଡ଼ିଯାଇ ନଷ୍ଟ ହୋଇଯାଇଥିବା କୁମ୍ଭୀର ବସାରୁ 54ଟି ଅଣ୍ଡା ସଂଗ୍ରହ କରାଯାଇ କୃତିମ ଉପାୟରେ ଛୁଆ ଫୁଟାଇବା ପାଇଁ ଡାଙ୍ଗମାଳସ୍ଥିତ କୁମ୍ଭୀର ପ୍ରଜନନ କେନ୍ଦ୍ରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏସ୍ସିଏଫ୍ ମାନସ କୁମାର ଦାସଙ୍କ ନେତୃତ୍ୱରେ ବନ କର୍ମଚାରୀ ହେମନ୍ତ ପାଣିଗ୍ରାହୀ, ଯଶବନ୍ତ ବେହେରା ପ୍ରମୁଖ ଏହି 54ଟି ଅଣ୍ଡା ସଂଗ୍ରହ କରିଛନ୍ତି। ଏହି ଅଣ୍ଡାକୁ ପ୍ରଜନନ କେନ୍ଦ୍ରରେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ଖରଖରି ଓ ହେନ୍ତାଳ ପତ୍ରକୁ ଘୋଡ଼ାଇ ରଖାଯାଇଛି। ଅଣ୍ଡାଗୁଡ଼ିକୁ 32-33 ଡିଗ୍ରୀ ତାପମାତ୍ରାରେ ରଖାଯାଇଛି। ପ୍ରତି 2 ଘଣ୍ଟାରେ ଥରେ ତାପମାତ୍ରା ମପାଯାଉଥିବା ବନ ବିଭାଗ ସୂଚନାରୁ ଜଣାପଡ଼ିଛି।